ଦୁଇଟି ସମଅଣୁ ସମଅଣୁ ମଧ୍ୟରେ ରହୁଥିବା ଆକର୍ଷଣ ବଳକୁ ସଂଲଗ୍ନତା ବଳ କୁହାଯାଏ, କିମ୍ବା ଆମ୍ଭେ କୋହେସିଭ୍ ଫୋର୍ସ ମଧ୍ୟ କହିପାରିବା। ଏଠାରେ ଆପଣ ଦେଖିପାରୁଥିବେ ଜଳଅଣୁ ଓ ଜଳ ଅଣୁ ମଧ୍ୟରେ ଥିବା ଆକର୍ଷଣ ବଳ ଯୋଗୁଁ ତାହା ଜଳବିନ୍ଦୁର ଆକାର ଧାରଣ କରୁଛି, କିମ୍ବା ଦୁଇଟି ଭିନ୍ନ ଭିନ୍ନ ଅଣୁ ମଧ୍ୟରେ ରହୁଥିବା ଆକର୍ଷଣ ବଳକୁ ସଂଶ୍ଲିଷ୍ଟତା ବଳ ବା ଆଡ଼େସିଭ୍ ଫୋର୍ସ କୁହାଯାଏ। ଏଠାରେ ଆପଣ ଦେଖିପାରିବେ ଅଟାଗୁଣ୍ଡ ଓ ହାତ ମଧ୍ୟରେ ଥିବା ଆକର୍ଷଣ ବଳ ଯୋଗୁଁ ଅଟାଗୁଣ୍ଡ ହାତରେ ପେଷ୍ଟ ଭଳି ଲାଗି ରହେ। ସମସ୍ତ ଅଟା, ଯାହାକୁ ଗ୍ଲୁ ମଧ୍ୟ କୁହାଯାଏ, ସେଗୁଡ଼ାକୁ ଆଡ଼େସିଭ୍ ଫୋର୍ସର ଉଦାହରଣ କୁହାଯାଇପାରିବ। ଆପଣମାନେ ଦେଖିଥିବେ ପ୍ରତ୍ୟେକ ଫେଭିକଲ୍ ଡବାରେ ଆଡ଼େସିଭ୍ ଲେଖା ଥିବ। ଫେଭିକଲ୍ ଆଡ଼େସିଭ୍ ଫୋର୍ସକୁ ବଢ଼ାଇବାରେ ସାହାଯ୍ୟ କରିଥାଏ, ଯାହାଫଳରେ ଦୁଇଟି ଜିନିଷ ଅଧିକ ଶକ୍ତ ଭାବରେ ପରସ୍ପରକୁ ଜାବୁଡ଼ି ରଖନ୍ତି। ଝିଅମାନେ ଲିପଷ୍ଟିକ୍ ଲଗାଇବା ପାଇଁ ପସନ୍ଦ କରନ୍ତି, ସାଧାରଣତଃ ବ୍ରାଣ୍ଡେଡ଼୍ ଲିପଷ୍ଟିକ୍ ଲଗାଇବା ପାଇଁ ପସନ୍ଦ କରନ୍ତି, କାରଣ ତାହା ଅଧିକ ସମୟ ଲାଷ୍ଟିଂ କରିଥାଏ। ଏହା ଏଥିପାଇଁ ଯେ ବ୍ରାଣ୍ଡେଡ଼୍ ଲିପଷ୍ଟିକ୍ର ଅଧିକ ଆଡ଼େସିଭ୍ ଫୋର୍ସ ଥାଏ। କେବେ ଲୋକାଲ୍ ମାନେ ଘରେ ତିଆରି କଜଲ ଲଗାଇ ଖରାରେ ବାହାରକୁ ବାହାରନ୍ତୁ, ବିଶ୍ୱାସ କରିବେ ଆଜ୍ଞା, ଆପଣଙ୍କୁ ଦେଖିବା ଲୋକ ମଧ୍ୟ ଘର ଭିତରକୁ ପଶିଯିବ ଡରରେ, କାହିଁକିନା ଏହାର ଆଡ଼େସିଭ୍ ଶକ୍ତି ବହୁତ କମ୍ ଥାଏ, ଯାହାଫଳରେ ଆପଣ ଲଗାଇଥିବା କଜଲଟା ଝାଳରେ ବୋହି ହୋଇଯିବ, ମାନେ ଆପଣ ଦେଖିବା ପାଇଁ ବିଲକୁଲ ବେତାଳିଆ ଟାଇପ୍ର ଦେଖାଯିବେ। ଧନ୍ୟବାଦ।